ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ପ୍ରଭୁ ଲୋକନାଥଙ୍କ ବ୍ରତ ସମ୍ପର୍କରେ ପଚାରିଥିଲେ ଦୀପ୍ତିମୟୀ ମହାରଣା ବୈଶାଖ ମାସର ଶେଷ ସୋମବାର ଦିନ ପ୍ରଭୁ ଲୋକନାଥଙ୍କର ଏହି ବ୍ରତ ପାଳନ କରାଯାଏ ଏବର୍ଷ ମେ ମାସ ଚାରି ତାରିଖରେ ଏହି ତିଥି ପଢ଼ୁଛି କ୍ୟାଲେଣ୍ଡରରେ ମୋହିନୀ ଏକାଦଶୀ ଲେଖା ଅଛି ଏହି ଦିନ ଯେଉଁମାନେ ଚାହୁଁଥିବେ ବ୍ରତ କରିପାରିବେ ପ୍ରାୟତଃ ଯେତେ ସବୁ ଓଷା ବ୍ରତ ଆମେମାନେ କରିଥାଉ ତାହା ଅନ୍ୟମାନଙ୍କ ପାଇଁ କରିଥାଉ ସ୍ୱାମୀଙ୍କ ପାଇଁ ପିଲାଙ୍କ ପାଇଁ କିମ୍ବା ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ନିମନ୍ତେ କିନ୍ତୁ ପ୍ରଭୁ ଲୋକନାଥଙ୍କର ଏହି ବ୍ରତଟି ନିଜ ପାଇଁ କରାଯାଏ ନିଜ ଶରୀରର ଆରୋଗ୍ୟ ନିମନ୍ତେ ବ୍ୟକ୍ତି ନିଜେ ନିଜ ପାଇଁ ଏହି ବ୍ରତ କରିଥାନ୍ତି ଏହି ବ୍ରତ ପୁରୁଷ ଏବଂ ମହିଳା ଉଭୟ କରିପାରନ୍ତି ଏହି ବ୍ରତ କରୁଥିବା ବ୍ୟକ୍ତି ଆଜୀବନ ସୋମବାର ଦିନ আমিষ খাই নাথাকে মোৰ বাপা এ ব্ৰত কৰো ব্লড পঢ়ুছিল যাতে মোৰ জেজেমা কহ পা তুমু মোৰ নাকৰু ব্লড পঢ়ুছিল বা যিহেতু এই ব্ৰত কৰোঁ বা মতে এই ব্ৰত কৰিব পঢ়িলে বৰ্তমান বাপা নাহি আও মু যেতিয়া বাহিৰ ৰ ঘৰু যাইকি সেইবাবে মই এই ব্ৰতা ছি কিন্তু ব্ৰতৰ বিধি আিয়ম যা কৰো ସେସବୁ ଅଛି ଆମ ଘର ପୁରୀ ପାଖାପାଖି ତେଣୁ ଆମେ ବ୍ରତ ଦିନ ସିଧା ପ୍ରଭୁ ଲୋକନାଥଙ୍କର ମନ୍ଦିର ପଳାଉ ଆଉ ସେଠି ମାଛମାନଙ୍କୁ ଖାଇବାକୁ ଦେଇ ପୂଜା କରି ଆରାମରେ ଆସୁ ତେଣୁ ସେସବୁ ଦିନ ମନେ ଅଛି କିନ୍ତୁ ସମୟ ଆଉ ନାହିଁ ଏହି ବ୍ରତ କଲେ ଆମେ ଘରେ ଏବଂ ମନ୍ଦିରରେ ଉଭୟ ଜାଗାରେ ପୂଜା କରିପାରିବା ମହାଦେବଙ୍କ ମନ୍ଦିରକୁ ମୁଣ୍ଡ ଧୋଇ ଗାଧୋଇ ପରିଷ୍କାର ଧୁଆ ଲୁଗା ପିନ୍ଧି କଞ୍ଚା କ୍ଷୀର ମହାଦେବଙ୍କର ପ୍ରିୟ ଫୁଲ ଅରଖ ଦୁଦୁରା ଧଳା ମନ୍ଦାର ଧଳାଚମ୍ପା ବେଲପତ୍ର ଲହୁଣୀ କନ୍ଦ କଦଳୀ ଭୋଗ ନିମନ୍ତେ ସମସ୍ତ ପ୍ରକାର ଫଳମୂଳ ବ୍ରତ ଏବଂ ଧୂପଧୀପ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବ୍ରତକୁ ପିନ୍ଧି ପ୍ରସାଦ ସେବନ କରି ବ୍ରତ ପୂର୍ଣ୍ଣ କରିପାରିବା ବର୍ତ୍ତମାନ ଲକ୍ଡାଉନ୍ ପାଇଁ ହେଉ ବା ଅନ୍ୟ କୌଣସି କାରଣବଶତଃ ଯଦି ଘରେ ପୂଜା କରିବା ପାଇଁ ଚାହିଁବେ ତାହେଲେ କରିପାରିବେ ଯଦି ଘରେ ଶିବଲିଙ୍ଗ ରଖି ପୂଜା କରୁଛନ୍ତି ଗଙ୍ଗା ଜଳ କଞ୍ଚା କ୍ଷୀର ପଞ୍ଚାମୃତ ଲହୁଣୀ କନ୍ଦ କଦଳୀ ଏସବୁ ଦ୍ୱାରା ଲିଙ୍ଗଙ୍କର ଅଭିଷେକ ଏବଂ ଘର୍ଷଣ କରାଇବେ ফট পূজা কৰন মহ অৰ্পণ কৰি ব্ৰতকু ফট পাখৰে ৰখিব ধুব বৰপোপত্ৰ অক্ষ দ্বাৰা ঘিঅ দ্বীপ ধূপ আৰু কৰ্পুৰৰ আী কৰি পাৰিব কৰ্পুৰ আলতী মহাদেৱৰ অত্যন্ত প্ৰিয় କର୍ପୁର ଗୌରଙ୍ଗ କରୁଣାବତାରଙ୍ଗ ସଂସାର ସାରଙ୍ଗ ଭୁଜଗେନ୍ଦ୍ର ହାରଙ୍ଗ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଙ୍ଗ ଭବାନୀ ସହିତଂ ନମାମି ଏହି ମନ୍ତ୍ର ଆପଣ ଆଳତୀ ସମୟରେ ଗାଇପାରିବେ ପୂଜା ସମୟରେ ଶିବ ପଞ୍ଚାକ୍ଷର ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମିନା କାରାୟ ନମ ଶିବାୟ সমস্ত ফলমূল ছে পণা ইত্যাদি ভোগ দিয়ে শুকুটি ভোগ দিয়ে যায় না রঙর সূতার ব্রত তিয়ারি করা বিক্রি করা যায় যদি নমিব ঘরে নূয়া নালি সূতার ব্রত নিজে তয়ারি করে পূজা করে পে ଏହି ବ୍ରତରେ ଓଷା କରୁଥିବା ବ୍ୟକ୍ତି କେବଳ ପଣା ଖାଇ ରହିବାର ନିୟମ ରହିଛି ଯଦି ଆପଣଙ୍କର ଶରୀର ଅସୁସ୍ଥ ଥାଏ ତାହେଲେ ଚୂଡ଼ା ଭଳି ମୋଟା ଖାଦ୍ୟ ଖାଇପାରିବେ କିନ୍ତୁ ପାକ କରାଯାଇଥିବା ବା ରୋଷେଇ କରାଯାଇଥିବା ଖାଦ୍ୟ ଏଥିରେ ଖିଆଯାଏ ନାହିଁ ସନ୍ଧ୍ୟା ପାଞ୍ଚଟା ପୂର୍ବରୁ ଖାଦ୍ୟ ଖାଇନେବେ ରାତିରେ ଏଥିରେ ଖିଆଯାଏ ନାହିଁ ରାତି ହେଲେ ଖାଦ୍ୟ ଖାଇବା ମନା প্রভু লোকনাথ ব্রতরে ব্রত বহুত বহত কঠোর নিয়ম পালন করা ପୂଜା ପରେ ବ୍ରତକୁ ହାତରେ ଧାରଣ କରି ପ୍ରସାଦ ପାଇଲା ପରେ ବ୍ରତକୁ ଖୋଲି ପୂଜା ସ୍ଥାନରେ ରଖିଦେବେ ପରଦିନ ଜଳାଶୟରେ ଅନ୍ୟାନ୍ୟ ଫୁଲ ଯାହା ପତ୍ର ବେଲପତ୍ର ରହିଥିବ ସେସବୁ ସାମଗ୍ରୀ ସହିତ ମିଶାଇ ଜଳରେ ଉଭାଇବେ ବ୍ରତ ପିନ୍ଧି ଶୌଚ ଇତ୍ୟାଦି କାର୍ଯ୍ୟ କରିବା ନିଷେଧ ତେଣୁ ପ୍ରସାଦ ପାଇସାରିଲା ମାତ୍ରେ ହିଁ ଆପଣ ବ୍ରତକୁ ଖୋଲିକି ପୂଜା ସ୍ଥାନରେ ନିଶ୍ଚୟ ରଖିବେ ତାପରେ ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ লোকনাথ পীঠক যদি কেবে যাই তাহলে দেখিথিবে পোখরী গোটি রয়েছে সেটার সেটার বহু মাছ অছ মানে হি মহাপ্রভুক অত্যন্ত প্রিয় সমস্তে তাঁর খাইব দিব ওষা টাইম রে আপনা যাই তাহলে নিশ্চয় খাইবাকু দেবে যেহেতু প্রভু তাহ ভাল খাইবাকু দেলে মহাদেব প্রসন্ন হ কুকুর পূজা নিমন্তে দহি ঘিও এসব ঘরে মুজে করে। যদি আপন মানে দেখিবা চাহুমান দেখা কিভাবে চুলি নথাই আমি এমতি দহি ছা এবং ঘি ঘরে তেয়ারি করে পাব তাহলে মতো কমেন্টে লিখবে মু গোটি ভিডিও সেয়ার করার চেষ্টা করি আরও এখানে সূতা গুড়াই আপনার ব্রত করে দেখাই যদি লকডাউন রে ব্রত নমিল তাহলে এমতি তিপারে আপন মান সহ সেয়ার থিলা যেত সূর্য পরাগ এবং গহণ লাগুছে সেই সময় আমি যে পঞ্চামৃত ব্যবহার করে থাকে ঠাকুর স্নান করাইব নিমন্ত বা শুদ্ধিকরণ নিমন্ত সেই পঞ্চামৃত আমি দহি ব্যবহার করা কি না নিশ্চয় ব্যবহার করে পার না কিনা ঘরে ক্ষীত এবং দি উভয় মারা হইতে তেমন আমি যদি পুনি নু ক্ষীৰ আনিবা ত'লে পঞ্চামূত তিয়াৰী কৰি পাৰিবা কিন্তু নূ দহি আনি পঞ্চামুত কৰিব্ভৱ হু নাই কাংকিনা আমি পঞ্চামূত কৰি ঠাকুৰক গা ধৰি তাৰপৰা নিজে ৰোচ কৰি খাদ্য খাই পাৰিবা এতিয়া সময় নথ তু সমে কঞ্চা ক্ষীৰৰে বিনা দহৰে পঞ্চামূত তিয়াৰী কৰি ঠাকুৰ পূজা কৰি থাকে আৰু শুদ্ধিকৰণৰ প্ৰক্ৰিয়া কৰি থাকে ত বিষয়ে কতোটি জাঁকি কথা গোটি ভিডিও করে যদি আপন মানে দেখি না তাহলে দেখি নেবে। এই ভিডিওটি রিকয়েস্টেড ভিডিও লা যদি আপনার ভাল লাগিছি, তাহলে লাইক নিশ্চয় করবে সেয়ার করবে এবং চ্যানেল সবসক্রাইব করবে সবসক্রাইব বটন পাখানে যে ঘটি কু নিশ্চয় বজাইবে ঘটি বজাইলে হি আপনার নয় ভিডিওর নোটিফিক পঁচিযোগ এবং আপনার সুচিন্তিত মতামত কমেক্টে দেওয়া আদৌ ভুলবে না আপন মান কমেক্টর অপেক্ষার মু সববেল রয়ে ও এইটি ফোর আপনার মতো ইনস্টাগ্রামে ফলো বিপারে আগক কেউ ভিডিও নেই আসবে তাহা মতো কমেক্টে নিশ্চয় লিখবে মু ধীরে ধীরে সমস্ত রিক্বেষ্ট পূরণ করা চেষ্টা করুছি। আজ ভিডিও সম্পর্কের আপনার মতামত নিশ্চয় আশা করি আজপি রি ন ভিডিও সহ জয় জগন্নাথ